ହ୍ୟାଲୋ ଗାଇସ୍, ମୁଁ ଦେବସ୍ମିତା। Welcome back to our channel Cook to Eat with Debasmita. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଜହ୍ନି ପୋସ୍ତକର ରେସିପି, ଯେଉଁଟାକି ପୁରା ଇଜି। ତ ଯଦି ଆମର ଏମିତି ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଭିଡ଼ିଓକୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ପୁରା ଫ୍ରି ଅଫ୍ କଷ୍ଟ, ବିଲକୁଲ ବି ପଇସା ପଡ଼ିବନି। ଆଉ ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ ଆଉ ଆପଣ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ପାଖକୁ ଆଜିର ଇଜି ଆଉ ଟେଷ୍ଟି ରେସିପିକୁ ସେୟାର କରିଦେବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ତିଆରି କରିବା ଜହ୍ନି ପୋସ୍ତକ। ତ ସେଥିପାଇଁ ଏଠି କିଛି ଚପ୍ କରିନେଇଛି ପିଆଜ, ଟମାଟୋ, କିଛି ପୋସ୍ତକକୁ ଏଠି ବତୁରେଇ ନେଇଛି, ଆଉ ଏଠି ନେଇଯାଇଛି ଅଦା ରସୁଣ। ଆଉ ଏଠି କିଛି ଦେଖନ୍ତୁ ଜହ୍ନିକୁ ଏମିତି କାଟିକି ରଖିଛି, ଆପଣ ଚାହିଁଲେ ୟାକୁ ଛୋଟ ସାଇଜ୍ର ବି କାଟିପାରିବେ। ଆଉ ଏବେ ମୁଁ କ'ଣ କରୁଛି ନା ମସଲା ବାଟି ନେଉଛି, ଯେଉଁଥିରେ କି ମୁଁ ଅଦା ରସୁଣକୁ ଚପ୍ କରିକି ରଖିଥିଲି, ତାକୁ ଧୋଇକି ବି ମୁଁ ରଖିଛି। ତାକୁ ଏବେ କ'ଣ କରିବି ନା ମୁଁ ପେଷ୍ଟ କରିନେବି। ଦେଖନ୍ତୁ, ଆପଣ ଅଦା ରସୁଣର ପେଷ୍ଟ ନ ୟୁଜ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଏଇଟା ୟୁଜ୍ କଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଚାଲନ୍ତୁ କରିନେବା ୟାକୁ ପେଷ୍ଟ। ତ ଏଇଠି ମୁଁ କ'ଣ କରୁଛି ନା ଗୋଟେ କଡ଼େଇ ଗରମ କରି ନେଉଛି। ତ କଡ଼େଇରେ ଏବେ ମୁଁ କ'ଣ କରୁଛି ନା ଅଳ୍ପ କିଛି ତେଲ ଦେଇ ଦେଉଛି। ବହୁତ ହି କମ୍ ତେଲର ରେସିପି ଏଇଟା। ତ ଦେଖନ୍ତୁ, ଅଳ୍ପ କିଛି ହିଁ ତେଲର ଏଠି ୟୁଜ୍ କରୁଛି ମୁଁ। ତ ଏବେ ମୁଁ କ'ଣ କରିବି ନା ତେଲକୁ ଟିକେ ହାଲକା ଗରମ ହେବା ପାଇଁ ଦେବା। ତାପରେ ଆମେ ଏଥିରେ କ'ଣ କରିବା ନା ଜହ୍ନି ଗୁଡ଼ିକୁ ପକାଇ ନେବା। ଆପଣ ଚାହିଁଲେ ଜହ୍ନିକୁ ପୁରା ପୋସ୍ତକ ସହ କିମ୍ବା ପୁରା ମସଲା ସହ ବି ତିଆରି କରିପାରିବେ, ବଟ୍ ମୁଁ କ'ଣ କରୁଛି ନା ଫାର୍ଷ୍ଟ ୟାକୁ ଭାଜି ଦେଉଛି। ତ ଏଥିରେ ଯେଉଁ ପାଣି ଅଂଶଟା ଥିବ, ତାକୁ ଆମେ କ'ଣ କରିବା ନା ସୁବିଧାରେ କାଢ଼ିବାକୁ ଆମକୁ ହେବ ବା ସହଜ ଆମକୁ ହେବ ୟାକୁ ଯଦି ଆମେ ଆଗ ଭାଜିକି ରଖିଦେବା। ତ ଏଥିରେ ଯେଉଁ ପାଣି ଅଂଶଟା ବାହାରିଯିବ ଆଉ ଆମକୁ ବହୁତ ହି ସୁବିଧା ହେବ ଏଇଟାକୁ ତିଆରି କରିବାରେ। ତ ଦେଖନ୍ତୁ, ଏଇଟାକୁ ମୁଁ ଏବେ କ'ଣ କରିଛି ନା ପକାଇ ନେଇଛି ଜହ୍ନିକୁ, ଆଉ ଏବେ ୟାକୁ କରି ନେଉଛି ମୁଁ ମିକ୍ସ। ଆଉ ୟାକୁ କ'ଣ କରିବା ନା ଭଲ ଭାବରେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ୟାକୁ ଛୋଟ ଛୋଟ ସାଇଜ୍ର ଚପ୍ କରିନି, ନହେଲେ ଏଇଟା ଭାଜି ହେଲା ପରେ ବହୁତ ହି ଅଳ୍ପ ହେଇଯିବ ଆଉ ମିଶିଯିବ ପୋସ୍ତକରେ। ତ ମୁଁ ଏବେ କ'ଣ କରୁଛି ନା ୟାକୁ ଛାଡ଼ି ଦେଉଛି। ତ ଦେଖନ୍ତୁ, 5ରୁ 10 ମିନିଟ୍ ପରେ ଏଇଟା ହେଇ ଆସିଲାଣି। ତ ତାକୁ ଏବେ କାଢ଼ି ନେଇଛି ମୁଁ କଡ଼େଇରୁ। ତ ଦେଖନ୍ତୁ, ଏବେ ମୁଁ ସେମ୍ କଡ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେଉଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଫ୍ରାଏ କରିବି ଆଳୁ। ଆଳୁକୁ ମୁଁ ବହୁତ ମାନେ ସ୍ମଲ୍ ସାଇଜ୍ର ଚପ୍ କରିକି ରଖିଛି। ଆଳୁ ବି ପକାଇଲେ ଜହ୍ନିର ତ ବହୁତ ବଢ଼ିଆ କମ୍ବିନେସନ୍ ଆଳୁ ଆଉ ଜହ୍ନିର, ବହୁତ ବଢ଼ିଆ ଟେଷ୍ଟ ବି ଆସେ। ତ ଆମେ ୟାକୁ କରିବା ନା ହାଲକା ଫ୍ରାଏ କରିଦେବା। ତ ଦେଖନ୍ତୁ, ତେଲ ବି ଆମର ଏବେ ତାତି ଆସିଲାଣି। ତ ମୁଁ ଏବେ କ'ଣ କରୁଛି ନା ଏଥିରେ ଆଳୁକୁ ଭଲ ଭାବରେ ଛାଣିକି ପକାଇ ନେଉଛି। ମନେ ରଖିବେ, ଆଳୁକୁ ଫାର୍ଷ୍ଟ କ'ଣ କରିବେ ନା କାଟିଦେବେ, ତାପରେ ହିଁ ୟାକୁ ଧୋଇବେ। ତ ୟାକୁ ଆମେ ହାଲକା ଖାଲି ଫ୍ରାଏ କରିବା। ବେଶୀ ସମୟ ଆମେ କ'ଣ କରିବା ନା ୟାକୁ ସିଝେଇବାନି, କିଛି ବି ଦରକାର ନାହିଁ, ୟାକୁ ଖାଲି ହାଲକା ଫ୍ରାଏ କରିବା। ତ ଦେଖନ୍ତୁ, ଏବେ ସବୁ ଆଳୁକୁ ମୁଁ ପକାଇ ନେଇଛି। ଏବେ କ'ଣ କରୁଛି ନା ୟାକୁ ଟିକେ ଭଲ ଭାବରେ ମିକ୍ସ କରି ନେଉଛି ତେଲର ସହ। ଆଉ ଏବେ ୟାକୁ କ'ଣ କରୁଛି ନା ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ୟାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇ ରଖିବେ। ତ ଦେଖନ୍ତୁ, ଆଳୁ ଏବେ ଆମର ଫ୍ରାଏ ହେଇଗଲାଣି ଆଉ ବହୁତ ବଢ଼ିଆ ହାଲକା ତେଲର ବା ଆଳୁର ବଢ଼ିଆ ହାଲକା ସ୍ମେଲ୍ଟା ଆସୁଛି। ତ ୟାକୁ ଏବେ ମୁଁ କ'ଣ କରିଛି ନା କାଢ଼ି ନେଇଛି ଆଉ କଡ଼େଇରେ ଅଳ୍ପ କିଛି ତେଲ ଦେଇଦେଇଛି। ତ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି ନା ଅଳ୍ପ କିଛି ସୋରିଷ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଜିରା କିମ୍ବା ପଞ୍ଚ ଫୁଟଣର ବି ୟୁଜ୍ କରିପାରିବେ, ଯେହେତୁ ଅଭଗରା ଖିଆଯାଏନି। ତ ମୁଁ କ'ଣ କରୁଛି ନା ଏଥିରେ ଦେଖନ୍ତୁ ଅଳ୍ପ କିଛି ସୋରିଷ ଦେଇଦେଉଛି। ଦେଖନ୍ତୁ, ଆଉ ଏବେ କ'ଣ କରିବା ନା ଦେଖନ୍ତୁ, ମାନେ ତେଲଟା ଆମର ପୁରା କଡ଼େଇଟା ତାତିକି ଅଛି। ମୁଁ ସେମ୍ କଡ଼େଇରେ ହିଁ ସବୁ କରୁଛି। ତ ଏଥିରେ ତେଲକୁ ମୁଁ ବେଶୀ ସମୟ ଗରମ କରୁନି। ଆଉ ଦେଖନ୍ତୁ, ସୋରିଷ ଫୁଟିବା ବି ଆରମ୍ଭ କରିସାରିଲାଣି। ତ ଏବେ ମୁଁ କ'ଣ କରୁଛି ନା ଏଥିରେ ପିଆଜ ପକାଇ ନେବି। ତ ଦେଖନ୍ତୁ, ଏବେ ଏଥିରେ ମୁଁ ପିଆଜ ପକାଇ ନେଇଛି। ପିଆଜକୁ ଭଲ ଭାବରେ ଆମେ ଫ୍ରାଏ କରିବା, ଭଲ ଭାବରେ ମିଶାଇ ଦେବା। ପିଆଜକୁ ଚାହିଁଲେ ଆପଣ ଦୁଇ ପ୍ରକାର ଫ୍ରାଏ କରିପାରିବେ। ଗୋଟେ ତ ହେଉଛି ପୁରା ୟାକୁ କ'ଣ କରିବେ ନା ଫ୍ରାଏ କରିଦେବେ ପୁରା, ଯଦି ଆପଣଙ୍କୁ ଭଲ ଲାଗୁଛି, ନହେଲେ ୟାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ମୁଁ ୟାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହିଁ ଫ୍ରାଏ କରୁଛି। ଦେଖନ୍ତୁ, ଏଇଟା ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ ଏଥିରେ ମସଲା ପକାଇ ନେବା, ଯେଉଁ ପେଷ୍ଟ ମୁଁ କରିକି ରଖିଥିଲି। ତ ଏବେ ଏଥିରେ ପକାଇ ନେଇଛି। ଏବେ ଏଥିରେ ଅଳ୍ପ 2ରୁ 3 ଚାମଚ ପାଣି ଦେଇ ଦେଉଛି ଆଉ ୟାକୁ ଟିକେ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଆଉ ବଢ଼ିଆ ଟେଷ୍ଟ ଆଉ ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ ଟମାଟୋ ଦେଇ ଦେଉଛି। ଆପଣ ଚାହିଁଲେ ଟମାଟୋର ପ୍ୟୁରି ବି ଦେଇପାରିବେ, ତା ସହିତ କାଶ୍ମୀରୀ ଚିଲି କିମ୍ବା କୌଣସି ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ବଟ୍ ଆମେ ନ୍ୟାଚୁରାଲ୍ କଲର୍ ଆଣିବା, ତ ମୁଁ ଏଠି କ'ଣ କରୁଛି ନା ଟମାଟୋ ୟୁଜ୍ କରୁଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି କରିକି ୟୁଜ୍ କରିପାରିବେ ଆପଣ। ତ ଦେଖନ୍ତୁ, ୟାକୁ ମୁଁ କ'ଣ କରୁଛି ନା ଭଲ ଭାବରେ ମିଶାଇ ନେଉଛି। ଏବେ ଟମାଟୋକୁ ହାଲକା ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ତ ଦେଖିପାରୁଥିବେ, ଟମାଟୋ ବି ହେଇଗଲାଣି ଆଉ ପାଣି ସବୁ ଏଥିରୁ ଫୁଟିଗଲାଣି। ତ ଏବେ ଏଥିରେ ସବୁ ମସଲା ପକାଇ ନେବା। କିଛି ବି ନାହିଁ, ତିନିଟା ମସଲା ପକାଇବା ଏଥିରେ। ଲୁଣ ମୁଁ ସ୍ୱାଦ ଅନୁସାରେ ପକାଇ ନେଇଛି, ହଳଦୀ ଗୁଣ୍ଡ ପକାଇ ନେଇଛି ଆଉ ଏବେ ଏଥିରେ କ'ଣ କରୁଛି ନା ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇ ନେଉଛି। ସବୁ ମୁଁ ହାଫ୍ ଟେବଲ୍ ସ୍ପୁନ୍ ହିଁ ୟୁଜ୍ କରୁଛି। ଲୁଣଟା ଆପଣ ଆପଣଙ୍କ ୱାଇଜ୍ କମ୍ ବେଶୀ କରିପାରିବେ। ତ ମୁଁ ଏବେ ଏଥିରେ ଦେଇଦେଇଛି ଅଳ୍ପ କିଛି ପାଣି ଆଉ ୟାକୁ ଟିକେ କ'ଣ କରିବା ନା ଫୁଟିବା ପାଇଁ ଛାଡ଼ିଦେବା। ମସଲାଟାକୁ ଭଲ ଭାବରେ କଷିବେ, ନହେଲେ ମସଲାର କଞ୍ଚା ଫ୍ଲେଭରଟା ଆସିବ ପୋସ୍ତକରେ ଆଉ ମାନେ ପୁରା ଟେଷ୍ଟଟାକୁ ବିଗାଡ଼ି ହିଁ ଦେବ। ତ ଏବେ ମୁଁ ଏଥିରେ କ'ଣ କରୁଛି ନା ପୋସ୍ତକକୁ ଯେଉଁ ବତୁରେଇକି ରଖିଥିଲି, ତାର ପେଷ୍ଟ କରିଦେଇଛି। ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବା ପାଇଁ ଚାହୁଁନି ମୁଁ, ତ ସେଥିପାଇଁ ମୁଁ ଏସବୁର ଭିଡ଼ିଓ ଆପଣଙ୍କୁ ଦେଖାଉନି ବା ସର୍ଟ ଦେଖାଉନି ମୁଁ ଆପଣଙ୍କୁ। ତ ମୁଁ ଯେଉଁ ପୋସ୍ତକକୁ ବତୁରେଇକି ରଖିଥିଲି, ତାକୁ ଏବେ କ'ଣ କରିଛି ନା ଦେଖନ୍ତୁ, ମୁଁ ପେଷ୍ଟ କରିଦେଇଥିଲି। ଏବେ ମୁଁ ଏଥିରେ କ'ଣ କରୁଛି ନା ପୋସ୍ତକକୁ ଦେଇକି ୟାକୁ କ'ଣ କରୁଛି ନା ଭଲ ଭାବରେ ଟିକେ ମିକ୍ସ କରି ନେଉଛି। ଆପଣ ଚାହିଁଲେ ପୋସ୍ତକରେ କଞ୍ଚା ଲଙ୍କା, ଅଳ୍ପ କିଛି ଜିରା ଆଉ ଫାଳେ ପିଆଜକୁ ଦେଇକି ପେଷ୍ଟ କରିଦେବେ। ଯଦି ଆପଣ ଏସବୁ ଜିନିଷକୁ ପୋସ୍ତକରେ ଆଡ଼୍ କରିକି ପେଷ୍ଟ କରୁଛନ୍ତି, ତ ଅଦା ରସୁଣ ପେଷ୍ଟ ଏଥିରେ ୟୁଜ୍ କରିବେନି। ତ ଦେଖନ୍ତୁ, ଏଇଟା ମୁଁ ଏବେ ଭଲ ଭାବରେ କଷି ଦେଉଛି ବା ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ପାଣି ବି ସବୁ ମରିଯାଇଛି ଏଥିରେ। ତ ମୁଁ ଏବେ କ'ଣ କରୁଛି ନା ଏଥିରେ ଜହ୍ନି ପକାଇ ନେଉଛି। ପାଣି ମୁଁ ବେଶୀ ଆଡ଼୍ କରିବିନି, କାରଣ ଜହ୍ନିରୁ ଯେତେ ବି ପାଣି କାଢ଼ିଲେ ଜହ୍ନିରୁ ପାଣି ଅଂଶଟା ଥାଏ। ସେଥିପାଇଁ ଏଥିରେ ମୁଁ ଆଉ ପାଣି ୟୁଜ୍ କରୁନି। ଯାହା ମସଲାଟା କଷିବା ଟାଇମ୍ରେ ମୁଁ ଏଥିରେ ପାଣିଟା ଦେଇଥିଲି। ତ ଏବେ ମୁଁ ଏଥିରେ ଜହ୍ନି ଆଉ ଫ୍ରାଏ ହେଇଥିବା ଆଳୁକୁ ଦେଇଦେଉଛି ଆଉ ଭଲ ଭାବରେ କ'ଣ କରୁଛି ନା ମିକ୍ସ କରି ନେଉଛି। ଆପଣ ଚାହିଁଲେ ଏଥିରେ ଆଉ ଅଳ୍ପ କିଛି ଲୁଣ ଦେଇପାରିବେ, ଯେହେତୁ ଆମର ଏଥିରେ ଆଳୁ ଆଉ ଆମେ ଜହ୍ନିଟାକୁ ଆଡ଼୍ କଲେ। ଆପଣ ଯଦି କମ୍ ଲୁଣ ଫାର୍ଷ୍ଟରୁ ପକାଇଥିବେ, ତ ଏଥିରେ କମ୍ ଲୁଣ ପକାଇବେ ଆଉ ଯଦି ଭାଜିବା ସମୟରେ ଜହ୍ନି ଆଉ ଆଳୁରେ ପକାଇଥିବେ ଲୁଣ, ତ ଏଥିରେ କ'ଣ କରିବେ ନା ଆହୁରି କମ୍ ଲୁଣ ଆଡ଼୍ କରିବେ। ତ ୟାକୁ ଦେଖନ୍ତୁ, 5 ମିନିଟ୍ ପାଇଁ ମୁଁ ଫୁଟିବା ପାଇଁ ଭଲରେ କ'ଣ କରିଥିଲି ନା ଢାଙ୍କୁଣୀ ଦେଇ ଦେଇଥିଲି। ତ ଦେଖନ୍ତୁ, ଏଇଟା ବି ଆମର ରେଡ଼ି ହେଇଗଲା। ତ ୟାକୁ ଆଉ ଟିକେ ଭଲ ଭାବରେ କରିନେଉଛି ଏବେ ମୁଁ ମିକ୍ସ। ଦେଖନ୍ତୁ, ଆମର ପୁରା ଏବେ ଗରମା ଗରମ ଜହ୍ନି ପୋସ୍ତକ ରେଡ଼ି ହେଇଗଲା। ତ ୟାକୁ ଟିକେ ହାଲକା ଥଣ୍ଡା କରିକି ପ୍ଲେଟ୍କୁ ଆମେ ସର୍ଭ କରି ନେବା। ତ ଦେଖନ୍ତୁ, ଏବେ ମୁଁ ୟାକୁ କରିନେଇଛି ପ୍ଲେଟ୍କୁ ସର୍ଭ। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାହେଉଛି, କେତେ କଲରଫୁଲ୍ ଦେଖାହେଉଛି। ତ ଆଜିର ରେସିପିଟା ବହୁତ ହି ଇଜି ଆଉ ଆପଣ ୟାକୁ ଘରେ ବହୁତ ହି ଇଜିରେ ତିଆରି କରିପାରିବେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଥରେ କହି ନେଉଛି, ଭିଡ଼ିଓକୁ ଗୋଟେ free of cost like, share and comment କରିଦେବେ। ଆଉ ତ ରହୁଛି, ଆଜି ପାଇଁ ଏତିକି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thanks for watching, tata and bye bye.